ଆଜି ମୁଁ କହିବାକୁ ଯାଉଛି ଆପଣମାନଙ୍କୁ ଆମ ଦେଶର ଏମିତି ଗୋଟେ ମନ୍ଦିର ବିଷୟରେ, ଯେଉଁ ମନ୍ଦିର ଉପରେ ପାକିସ୍ତାନ ପକାଇଥିବା 3000 ବି ଅଧିକ ବମ୍ ନିଷ୍କ୍ରିୟ ହୋଇଯାଇଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏହି ମନ୍ଦିରରେ କୌଣସି ପୂଜାରୀ ନୁହେଁ, ବରଂ ଆମ ଦେଶର ଯବାନମାନେ ପୂଜା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଏହି ମନ୍ଦିରଟି ରାଜସ୍ଥାନ ଜୟସାଲମେରର ଭାରତ ପାକିସ୍ତାନ ବର୍ଡରରେ ଅବସ୍ଥିତ, ଯାହାର ନାମ ହେଉଛି ତନୋଟ ଦେବୀ ମନ୍ଦିର। 1965 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଲଢ଼େଇରେ ପାକିସ୍ତାନର ସୈନ୍ୟମାନେ ଏହି ମନ୍ଦିର ଉପରେ ଅନେକ ବମ୍ ପକାଇଥିଲେ, କିନ୍ତୁ ମାତାଙ୍କ ଚମତ୍କାର ଯୋଗୁଁ ସେଥିମଧ୍ୟରୁ ଗୋଟିଏ ବି ବମ୍ ଫାଟିନଥିଲା। ଆଜି ବି ସେହି ବମ୍ ଗୁଡ଼ିକୁ ମନ୍ଦିରର ମ୍ୟୁଜିୟମରେ ରଖାଯାଇଛି, ତନୋଟ ମାତାଙ୍କର ଶକ୍ତିର ପ୍ରତୀକ ରୂପରେ। ଏହି ଚମତ୍କାରଟି 1971 ମସିହା ଯୁଦ୍ଧରେ ମଧ୍ୟ ହୋଇଥିଲା। ଏହା ପରଠାରୁ ଭାରତୀୟ ସେନା ଓ ବିଏସ୍ଏଫ୍ ଏହି ମନ୍ଦିରରେ ନିଜେ ପୂଜା ପାଠ କରୁଛନ୍ତି। ଏହା ଦୁନିଆର ଏକମାତ୍ର ମନ୍ଦିର, ଯାହାର ସୁରକ୍ଷାରେ ଆମ ଦେଶର ଯବାନମାନେ ନିୟୋଜିତ ଅଛନ୍ତି। ଆମ ଯବାନମାନଙ୍କ କହିବା କଥା କି ଆଜି ବି ତନୋଟ ମାତା ବର୍ଡର ଉପରେ ଆମ ଦେଶର ସୁରକ୍ଷା କରୁଛନ୍ତି। ଆପଣମାନଙ୍କ ଭିତରୁ କିଏ କିଏ ଆମ ଦେଶର ଯବାନମାନଙ୍କୁ ରିଏଲ୍ ହିରୋ ବୋଲି ଭାବୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।